ବର୍ଷ ଜଣେ ଭଲ କଳାକାର ନଥିଲି, ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ଥିଲି। ମୋ ଘରକୁ ଆସିଛନ୍ତି, ମୁଁ ତାଙ୍କ ସହିତ ଗୋଟେ ବର୍ଷ ମଧ୍ୟ ଅଭିନୟ କରିବାର ସୁଯୋଗ ପାଇଛି। ରିହର୍ସାଲ ସମୟରେ ଆମକୁ ଗୋଟେ ଜାଗାରେ ରୁମ୍ ମିଳିଥାଏ, ମୋ ପାଖ ରୁମ୍ ତାଙ୍କର। ସେ ବହୁତ ଚାହା ପିଅନ୍ତି। ମୁଁ ମୋ ମିସେସ୍ କୁସୁମକୁ କହେ, ମହେନ୍ଦ୍ରନାଥ ଭାଇ ଚାହା ପିଅନ୍ତି, ତାଙ୍କୁ ଟିକେ ଚାହା ସବୁବେଳେ କରିକି ଦିଏ। ସେ ପ୍ରାୟ 3-4 ଥର ଚାହା କରିକି ଦିଅନ୍ତି। ମୁଁ ଥରେ ଦେଖିଲା ବେଳକୁ ସକାଳୁ ଉଠିକି ମୋ ଦୁଆର ମୁହଁରେ 2 ପ୍ୟାକେଟ୍ କ୍ଷୀର, କିଲେ ଚିନି, 250 ଗ୍ରାମ ଚା ପତି ଥୁଆ ହେଇଛି। ଭାଇମାନେ ସବୁ କ'ଣ ନା କି କଥା ହେ ସନ୍ତୋଷ ବାବୁ ତାଙ୍କ ଷ୍ଟାଇଲ, ସବୁଦିନ ଗୋଟେ ତମେ ମୋତେ ଚା ଦେଉଛ, ମୁଁ ମୋର କିଛି କର୍ତ୍ତବ୍ୟ ନାହିଁ। ମାନେ କାହାକୁ ସେ ଖାଇବାକୁ ଭଲ ପାଆନ୍ତିନି, କିଏ କାହାକୁ ଦେଲେ ଯେ ମାଗଣାରେ ଖାଇଯିବା, ଯେଉଁ କଳାକାରମାନଙ୍କର ନୀତି, ଅନ୍ୟମାନଙ୍କୁ ଶୋଷଣ କରିବା, ଅନ୍ୟମାନଙ୍କୁ ଚାନ୍ଦା କରି ଆଦାୟ କରି ଖାଇବା ପ୍ରାୟ କଳାକାରଙ୍କର ଅଛି। କିନ୍ତୁ ମହେନ୍ଦ୍ର ଦାସଙ୍କର ନଥିଲା, ସେ ସବୁବେଳେ ଦବାକୁ ଭଲ ପାଆନ୍ତି। ମୁଁ ମଧ୍ୟ ତାଙ୍କ ଘରକୁ ଯାଇଛି, 14ରେ ଯେଉଁ ରହୁଥିଲେ, କୁସୁମର ମୋର ଯାଇଛୁ। କି ଟ୍ରିଟମେଣ୍ଟ ସେ ବେବିନା ଭାଉଜ ଯିଏ ତାଙ୍କ ମିସେସ୍, ସେ ଜଣେ ଭଲ ସିଙ୍ଗର ଥିଲେ, ଯାତ୍ରା ଜଣଙ୍କର ସୁନାମ ଧନ୍ୟ ସିଙ୍ଗର। ସେ ଗୀତ ବୋଲିଲେ ମାନେ ତାଙ୍କର ଏତେ ଡିମାଣ୍ଡ, ମାଲିକ ଭିତରେ ଚାଲୁଥିଲା ତାଙ୍କୁ କିଏ ନବ କମ୍ପିଟିସନ। ତେଣୁ ମହେନ୍ଦ୍ର ଦାସ ସବୁବେଳେ କଳାକାର ପ୍ରିୟ ଥିଲେ। ଭଲ ଅଭିନେତା, ନିଶ୍ଚିତ ଭାବରେ ଭଲ ଅଭିନେତା, ବହୁତ କାଜୁଆଲ ଆର୍ଟିଷ୍ଟ। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କ ପାଖରେ, ସେ ସବୁବେଳେ ମାଲିକଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ କଳାକାରମାନଙ୍କ ପାଇଁ। କେବେ ସେ ତ ବଡ଼ କଳାକାର, ସେ ତ ସବୁ ଫାସିଲିଟି ପାଉଥିଲେ ମାଲିକଙ୍କ ପାଖରୁ, ତାଙ୍କୁ ସବୁ ଆଗ୍ରାଧିକାର ଦିଆଯାଉଥିଲା, ତାଙ୍କୁ ଭଲ ରୁମ୍ ମିଳୁଥିଲା, ତାଙ୍କ ପାଇଁ ପିଲା ସିଷ୍ଟମ୍ ଥିଲା। ସେ ତ ମାଲିକ ସହିତ ସାଲିସ କରି ରହିଥାନ୍ତି, ମାଲିକ ସହିତ କମ୍ପ୍ରମାଇଜ କରିଥାନ୍ତି। କିନ୍ତୁ ତା ନ କରି ସେ ସବୁବେଳେ କ'ଣ କରନ୍ତି, ଅନ୍ୟମାନ କୌଣସି କଳାକାରର ଯଦି କିଛି ଅସୁବିଧା ହେଲା କି ଦୁଃଖ ହେଲା, ସେ ଡାଇରେକ୍ଟ ସେ ମାଲିକଙ୍କ ସହିତ ଯୁକ୍ତି ବାଢ଼ନ୍ତି ଏବଂ ଚାର୍ଜ କରନ୍ତି। ତେଣୁ ମହେନ୍ଦ୍ର ଦାସଙ୍କ ଜାଗା ଆଉ ପୂରଣ ହେବନି। ନିଶ୍ଚିତ ଭାବରେ ଜଣେ ଭଲ ମଣିଷ, ଭଲ କଳାକାର, କି ଭଲ ପାଇବା, କି ସ୍ନେହ ତାଙ୍କର, କାହାକୁ ସେ ଖରାପ ବ୍ୟବହାର କରନ୍ତିନି। ମୁଁ ତାଙ୍କଠୁ ବହୁତ ସାନ, ମୋତେ ଡାକନ୍ତି ସନ୍ତୋଷ ବାବୁ। ଥରେ ଏମିତି ମିଟିଂ ପଡ଼ିଛି, ଯାତ୍ରା କେମିତି ହବ ଭଲ ମନ୍ଦ, ମୁଁ ତା ଭିତରେ କହିଦେଲି ବେଶ କଥା, ଖାଇବାଟା ଭଲ ହଉନି। ବୁଝିଲା ସନ୍ତୋଷ ବାବୁ, ତମର କୋଉ କଥା, ତମର ଖାଲି ଖାଇବା ଚିନ୍ତା। ହସିଲେ ସମସ୍ତେ, ମତେ ଏତେ ବଢିଆ ଲୋକ ତାଙ୍କ ପାଇଁ ଯାତ୍ରା ଜଗତର ସମସ୍ତେ ଆଜି କାନ୍ଦୁଛନ୍ତି। ସେଦିନ ମୁଁ ଟୋଟାଲି କିଛି ଖାଇନି, ଉପାସ ରହିଛି। ମୁଁ କହିଲି ଭଲ ଲାଗିଲାନି। ନୂଆ ସାବୁନ ବାହାର କରିକି ଦେଲି, ମୋ ଘରକୁ ଆସିଥାନ୍ତି, କହିଲେ ନୂଆ ସାବୁନ କ'ଣ କରୁଛ? ମୁଁ କହିଲି ଆପଣ ବ୍ରାହ୍ମଣ ଲୋକ, ଆପଣ ପୁରୁଣା ସାବୁନ କ'ଣ ଲଗେଇବେ? ନା ତମର ଯୋଉ କଥା ହେଲା, ତମେ ଯୋଉ ସାବୁନ ଲଗଉଛ ଦେଲ, ମୁଁ ଗୋଟେ ନୂଆ ସାବୁନ ଖୋଲିକି ଲଗେଇବି। ମୁଁ ଦେଇନି ଗାମୁଛା ନିଜେ ମୋ ରୁମ୍ରେ ବସି ଗାମୁଛା ବଦଳି, ମୋ ଟ୍ୟୁବୱେଲ୍ରେ ସେତେବେଳେ ମଟର ଫିଟିଂ ହେଇନଥାଏ, ଟ୍ୟୁବୱେଲ୍ ନିଜେ ବାହାରିଥାନ୍ତି, ମୁଁ ଯାଇ ଗାଧେଇଲି। ଭାଇନା ଆପଣ କ'ଣ ମାରୁଛନ୍ତି ଟ୍ୟୁବୱେଲ୍, ଆପଣ ଗାଧେଇବି ମାରିବି। ଭାରି ଦୁଃଖର ସହିତ ମୁଁ କହୁଛି, ମାନେ ଆଉ ତାଙ୍କ ଭଳି କଳାକାର ମଧ୍ୟ ଜନ୍ମ ହେବେନି। ନିଶ୍ଚିତ ଭଲ ଆର୍ଟିଷ୍ଟ। ଏ ଖାଲି ଲୋକ କହନ୍ତି ଏ ଢେରେ ମାରିଦେଲେ, ନା ଚରିତ୍ର ଅଭିନେତା ମଧ୍ୟ ଜଣେ, ସେ କ୍ୟାରେକ୍ଟର ରୋଲ ଏକଦମ ବଢିଆ କରନ୍ତି, କନ୍ଦେଇ ଦେବେ ଲୋକଙ୍କୁ। ଆଉ ଏତିକି କହି ରହୁଛି, ଆଉ କିଛି କହିପାରୁନି ତାଙ୍କ ବିଷୟରେ। ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣାଉଛି, ଏତିକି କହି ମୁଁ ରହୁଛି।